ଆଜି ମୁଁ ଆସି ଭୁବନେଶ୍ୱର ସହିତ ନଗର ଆସି ପହଞ୍ଚିଯାଇଛି। ଆଜି ହୋଟେଲରେ ଯିବାର ଅଛି ସନ୍ଗ୍ରୀନ୍। ସନ୍ଗ୍ରୀନ୍ରେ ଆଜି କ'ଣ ଶୁଣିଥିବ ସାଙ୍ଗମାନେ କହୁଛନ୍ତି, ଭଲ ଭଲ ସୁଇମିଂ ପୁଲ୍ ଅଛି, ପପ୍ ଷ୍ଟାଇଲ୍ରେ ଅଛି। ବଟ୍ ଯାଇକି ଦେଖିକି ଆମେ ବି ମୁଁ ବି ଦେଖିବି, ଆପଣ ବି ଦେଖିବେ। ଚାଲ ଯିବା। ୱାଓ, ଉପରେ ବାର ପାଇଁ ଅଛି ହୋଟେଲ। ସନ୍ଗ୍ରୀନ୍ ସନ୍ଗ୍ରୀନ୍ରେ ତ ଏବେ ବାହାରେ ଭିତରୁ ଜମା ଯାଇ ହେବନି ବର୍ତ୍ତମାନ ପାଇଁ, କାହିଁକିନା ସେ ତ ରାତିରେ ଯାହା ବାହାରିବ, ରାତିରେ ଯାହା ରାତିରେ ରାତିକି ଆସିବା ସେ ବି ଖୋଜା ଅଛି, କାହିଁକିନା ଡେରେ ଯାହା ଋତୁ ତ ଏବେ ଏଣ୍ଟ୍ରି ନାହିଁ। ଫର୍ ଏଣ୍ଟ୍ରି ଫିସ୍ 1000 ଏଣ୍ଟ୍ରି ଅଛି।